ଜୟ ମା ମହାଲକ୍ଷ୍ମୀ। ଏଇଟା ସୁଦଶା ବ୍ରତର ଭିଡ଼ିଓ ମୁଇଁ ନେଇ ଛାଡ଼ିଥିଲି। ଆଉ ସମସ୍ତଙ୍କୁ ମୋର ଓଲଗିଟେ, ବଡ଼ମାନଙ୍କୁ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଉ ଦେଖୁନ୍, ଏଇଟା ସୁଦଶା ବ୍ରତ ଦିନ ମୁଇଁ ଏଇଟା ମଡ଼ା ବନଉଛେ, ଚାଉଲ ମଡ଼ା। ତ ଏଇଟା ଚାଉଲ ଚୁନ ପିଠଉକେ ଯତ୍ନି ଘାଟିଛେ ମୁଇଁ, ଅରୁଆ ଚାଉଳ ପିଠଉକେ। ଆଉ ଏଇଠି ପୁର ଭରିକିରି 10ଟା ମଡ଼ା ବନଉଛେ। ଏଇଟା ପାଏନ୍ ଛଡ଼ା ବି ସୁଦଶା ବ୍ରତ ଦିନ, ତ ଏଇଟା ମେନ୍ ଭୋଗ ଏ। ଆଉ ଏଇ ପୁର ଥିକିନି 10 ପ୍ରକାର ଜିନିଷ ମୁଇଁ ମିଶେଇଛେ: କଦେଲ, ନଡ଼ିଆ, ଛେନା, ଗୁଡ଼, ଘି, ମହୁ, ଏନ୍ତା କରିକିରି କାଜୁ, କିସମିସ୍ ସବୁ ମିଶେଇକି 10 ପ୍ରକାର ପୁର ଦେଇକିରି ଏଇଟା ପୁର ମଣ୍ଡା ବନଉଛେ ପାଏନ୍ ଛଡ଼ାବାର୍ ଲାଗି। ଆଉ ଦେଖୁନ୍, ଏଇଟା ମୋର ମଡ଼ା ସିଝିଗଲା। ତ ଏଇଟା କ୍ଷୀରି, ପୁରୀ ଆଉ ମଡ଼ା ବନେଇଥିଲି ସୁଦଶା ବ୍ରତ ଦିନ। କାଁଜେ ସେଦିନ ସୁଦଶା ବ୍ରତ 9:30 ତକ୍ ଥିଲା, ତ ଆମେ ମାନେ ଅନ୍ନ ଭୋଗ ନି ଲଗେଇ ଖାଲି କ୍ଷୀରି, ପୁରୀ, ମଡ଼ା ଏଇଟା ମହାଲକ୍ଷ୍ମୀକେ ପାଏନ୍ ଛଡ଼େଇ ଦଉଛେ। ଆଉ କାଁ କହେସନ୍ ଯେ ମା ଲକ୍ଷ୍ମୀକେ ଅଲଗା ପାଏନ୍ ଛଡ଼ାବି, ଆଉ ମହାପ୍ରଭୁମାନଙ୍କୁ ଅଲଗା ପାଏନ୍ ଛଡ଼ାବି, ଆଉ ତୁଳସୀ ଚଉରାନେ ଅଲଗା ପାଏନ୍ ଛଡ଼ାବି। ତ ଏଇଠି 10ଟା ମଡ଼ା ଅଛେ, ଚାଉଲ ମଡ଼ା, ଆଉ 10ଟା ପୁରୀ ଆଉ କ୍ଷୀରି ସବୁ ପାଏନ୍ ଛଡ଼ଉଛେ ମହାଲକ୍ଷ୍ମୀକେ। ଆପଣମାନେ ବି ଏନ୍ତା କରିଥିବେ। ଦେଖୁନ୍, ମୋର୍ ମା ଲକ୍ଷ୍ମୀକେ ମୁଇଁ କେନ୍ତା ବସେଇଛେ। ଆଉ ପୁରୁଣା ବ୍ରତ ଯେନ୍ ବି ଥିସି କିନି, ସେଟାକେ ବି ଆନିକିରି ଖଟଲିନେ ରଖସନ୍। ଏ ବ୍ରତ ଫରୁଆ ଥି ମୋର୍ ସବୁ ଆଗରୁ ଯେନ୍ 15 ବର୍ଷର ଆଗରୁ ଯେନ୍ ପୁରୁଣା ବ୍ରତ ଅଛି, ସବୁ ସେ ଫରୁଆ ଭିତରେ ଅଛି। ଆଉ କାଠର ଖଟଲି ଉପରେ ଫେର୍ ପିତଲର ଖଟଲି ଦିଆ ହେଇଛି, ଦେଖୁନ୍। ଆଉ ଏଇଟା ମୁଇଁ ପାଏନ୍ ଛଡ଼େଇ ଦେଲି ମହାଲକ୍ଷ୍ମୀକେ ଆମର୍। ଯିବି ମୁହିଁ। ନାରଦ ଉବାଚ, ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟ ମଣ୍ଡଳରେ ସାର ଅବନ୍ତୀ ନଗରୀ, ତହିଁ ବିଷ୍ଣୁଙ୍କର ବୋଲି ଅଟେ ଦ୍ୱିଜବର। ତାହାର ଭାରିଯା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କ ଦୟା ଯେଣୁ ହେଲା ତା ଉପରେ ଅଚଳ, ଅଚଳା ସମ୍ପତ୍ତି ଭୋଗ କରେ ମର୍ତ୍ତ୍ୟପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କ ବ୍ରତ ତେବେ କହିବା ବୁଝାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ସେହି ଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା। ଏଇଟା ଯେତେବେଳେ ପଢିବି ନା, ଏଇ ପ୍ରଥମ ଏଇଟା ବହି ଗଣ୍ଠିର, ପଢ଼ି ଦଉଛେ। ଏଇଟାକେ ଖାଲି ଟିକେ ଛୋଟ ବହି କରିବା। ପଢ଼ିକିରି ଗଣ୍ଠି ମାନେ ଦେବି ଇଛନକା ବ୍ରତେ ଗଣ୍ଠି ଦେଲେ। ବ୍ରତ ଥି। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହେଲା ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ସୂର୍ଯ୍ୟଙ୍କୁ ସେ ଅର୍ଘ ଦେଇ ବନ୍ଦାପନା କଲେ, ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ। ନମୋ ଗଣପତେ, ଓಂ ଗଣପତେ ସ୍ୱାହା, ଇଦಂ ନମୋ ଗଣପତେ, ଓಂ ଗଣପତେ ସ୍ୱାହା, ଇଦಂ ନମୋ ଗଣପତେ। ଏଇଟା ନନା ହେଇଛନ୍ ପୂଜା କରବାର୍ ଲାଗି, ହୋମ କରବାର୍ ଲାଗି। ସୁଦଶା ବ୍ରତ 16 ତାରିଖ ଥିଲା କିନି, 17 ତାରିଖ କର୍ମା ପୂଜା ଥିଲା ଆଉ କନ୍ୟା ସଂକ୍ରାନ୍ତି ବି ଥିଲା। ଆପଣମାନେ ତ ଜାନିଛନ୍, ଆମେ ସବୁ ସଂକ୍ରାନ୍ତିକେ ଘରେ ହୋମ କରସୁଁ। ତ ଏଇଟା ପୂଜାରୀ ଆଇଛନ୍ ଘରେ ହୋମ କରବାର୍ ଲାଗି। ବେଶୀ କିଛି ନି ଲାଗେ, କମ୍ ସାମାନ ଥି ଟିକେ ଖାଲି କଲଶ ଗୁଟେ ବସେଇକିରି ଭୋଗ ଟିକେ ଲଗାସନ୍ ଆଉ ହୋମ ଟିକେ କରସନ୍। ତ ହୋମ କଲେ ନିଜର ଘରର ପରିବେଶ ଶୁଦ୍ଧ ହେବା ସାଙ୍ଗରେ ସବୁଆଡ଼େ ଶୁଦ୍ଧ ହେସି। ଆଉ ଭଲ୍ ଘି ଟିକେ ଯଦି ଆମେ ହୋମ ଥି ପୁଡ଼ାମା କିନି ବୋଲେ, ସେ ଘି ପୁଡ଼ଲା ପରେ ସେଠୁ ଅକ୍ସିଜେନ୍ ବାହାରସି, ଅମ୍ଳଜାନ, ଯେନ୍ଟାକି ଯାଇକିରି ଆମର ବାୟୁମଣ୍ଡଳ ଥି ମିଶସି। ସେଥିଲାଗି ବୋଲିକିରି ହୋମ କଲେ ବି ଭଲ୍ ଏ। ଘରେ ଯେତ୍କି ରିଷ୍ଟ ବି ଥିସି କିନି, ଘରେ ହୋମ ଟିକେ କଲେ ସେଟା କଟି ଯାଏସି ବୋଲିକିରି ଆଗରୁ ଆମର ପୁରଖାମାନେ କହି ଆସୁଥିଲେ, ଯାହା ଆମେ ଶୁନିଛୁ। ବୋଲେ ଏଇଟା ଆମେ ହୋମ ଟିକେ କରିଦେସୁଁ ସଂକ୍ରାନ୍ତି ଦିନ ଆଉ ଅରୁଆ ଖାଇସୁଁ ଏଦିନ। ଆପଣଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗ୍ବା, ସୁଦଶା ବ୍ରତ ଆଉ ସଂକ୍ରାନ୍ତି ହୋମ କଲା ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍ ଟେ କରବେ, କମେଣ୍ଟ କରବେ ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲରେ, ସେମାନେ ଗୋଟେ ସବସ୍କ୍ରାଇବ ବି କରିଦେବେ ମୋର୍ ଚ୍ୟାନେଲକେ। सर्वेभ्यो देवीभ्यो नमः स्वाहा। इदं सर्वेभ्यो देवीभ्यो नमः। ॐ सर्वेभ्यो देवीभ्यो नमः स्वाहा। इदं सर्वेभ्यो देवीभ्यो नमः। सर्वेभ्यो देवताभ्यो नमः स्वाहा। इदं सर्वेभ्यो देवताभ्यो नमः। सर्वेभ्यो देवताभ्यो नमः स्वाहा। इदं सर्वेभ्यो देवताभ्यो नमः। ॐ नाकृष्टेन रजसा वर्तमानविसहनं वर्तं वर्तजं हिरण्यसवितारधनदेवजाति भुवनानि पश्यनादित्यादि नवप्रदेवताभ्यो नमः स्वाहा। इदं रविमाग्राय। ॐ रविमाग्राय स्वाहा। इदं रविमाग्राय।